ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୋ କାନୁର ଝୁଲା ଥୁଆ ହେଇଛି। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ପୂଜା ଘରୁ ଆରମ୍ଭ ହେଉଛି। ଗୋପାଳ ବର୍ତ୍ତମାନ ଗାଧଉଛନ୍ତି, କିନ୍ତୁ ବର୍ତ୍ତମାନ ତାକୁ ଦେଖେଇ ମାନେ ସ୍ନାନ କରିବାର ଶୁଭ ବେଳାଟା ଆମେ କାହାକୁ ସେୟାର କରିପାରିବୁ ନାହିଁ। ତାର ଗାଧେଇବ କେମିତି କ'ଣ, ଆଗରୁ କରିଦେଇଛି ବହୁତ ଥର, କିନ୍ତୁ ଏବେ ମୋ ମାଇଁ ଆମକୁ ପାଟି କରିଛନ୍ତି, ଆମେ ଆଉ ଭିଡ଼ିଓ କରିବୁନୁ ଆମ ପୂଜା ଘରେ। କାହ୍ନୁର ଫଟୋ କେତେବେଳେ କେମିତି ଛାଡ଼ିପାରିବି, କିନ୍ତୁ ହେଉଛି ସେ ଗାଧେଇଲା ବେଳେ, ଖାଇବା ବେଳେ ଏସବୁ ଛାଡ଼ିବା କଥା ନୁହେଁ। ଲକ୍ଷ୍ମୀ, ଆଉ କ'ଣ କହିବ? ଏଇଠି ଆମର କାନୁର ରେଡ଼ି ହେଉଛି, କାହିଁକି ନା ପୂଜା କରିବାର ଜିନିଷ କାହାକୁ ଦେଖାଇବା କଥା ନୁହେଁ, ସେଥିରେ ବାଧା ସୃଷ୍ଟି ହେଇଥାଏ। ଏଇଟା ଆକ୍ଚୁଆଲି ଠିକ୍ କଥା। ଆମେ ତ ଜାଣିକି ବି ବାର ବାର ଭୁଲ କରିଦେଇଥିଲୁ, ଆଉ ସେ ଭୁଲ କରିବାକୁ ଚାହୁଁନୁ। ଏଇଠି ଆମ ଝିଅ ତାର ପୂଜା କରିଦେଲା। ଆପଣମାନଙ୍କୁ ଆମ ଭିଡ଼ିଓଟି ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ଭିଡ଼ିଓ ଆପଣମାନେ ଦେଖିପାରିବେ। କାଲି ମୋ ବୋଉ ଯାଇଥିଲା ଆମ ଝିଅ ଘରକୁ। ସେ ତାଙ୍କର ସବୁ ଦେଇଛନ୍ତି ପରିବା, ତାଙ୍କର ସବୁ ବାରିରେ ଲଗେଇଥାନ୍ତି। ଯେମିତିକି ଆମର ପରିବା ବାଇଗଣ, କାକୁଡ଼ି, କଇଥ, ପୋଇ ଆଉ ହେଉଛି ସାଇଁ, କୋଳି, ଏମିତି ସବୁ ଆମ ଝିଅ ଦେଇଥିଲା। ତାପରେ ମୁଁ ଟିକେ ଗଲି ଆମ କର୍ମସ୍ଥଳୀକୁ। ତ ମୁଁ ମୋର ବହୁତ କିଛି କାମ ଥିଲା ଆଜି। ମୁଁ କହିଲି, ଟିକେ ଆଜି ସବୁ ମାର୍କେଟର କାମ ସାରିବି ଆଉ ଟିକେ ମୋର ଯାହା ବି ନିତିଦିନିଆ କାମ, ତା କାମ ଟିକେ ସାରିକି ଆସିବି। ତାପରେ ଆସିଲା ଭିତରେ ଏଇଠି ଆମ ଝିଅ ତାର ପ୍ରିପାରେସନ୍ କରିଥିଲା ଚିଲି ବନେଇବା ପାଇଁ। ଚିଲି ମାନେ ପଣସ ଚିଲି। ତ ତା ପାଇଁ ଟିକେ ମୁଁ ବନେଇଦେଲି। ସେ ତାର ହେଉଛି ସବୁ ଜିନିଷ, ଯେମିତି ଆମର ପଣସକୁ ସିଝେଇକି ରଖିଥିଲା ପ୍ରେସରରେ। ମୁଁ ତାକୁ ଆସିଲା ପରେ ଆମ ଝିଅକୁ କହିନି, ମ୍ୟାରିନେଟ୍ କରିଦିଅ। ସିଏ ତାର ପଣସକୁ ମ୍ୟାରିନେଟ୍ କରିଦେଲା। ତାପରେ ମୁଁ ମୋର ସବୁ କାଟି କୁଟା ଦେଇକି ବନେଇଦେଲି। ତାପରେ ଆମେ ଟିକେ ଗଲୁ ଗୁପଚୁପ୍ ଖାଇବା ପାଇଁ। ଏଇଠି ରାତିରେ ଆମେ ଟିକେ ଗୁପଚୁପ୍ ଖାଇକି ଆସିସାରିଲା ପରେ ତାର ଗତକାଲିର ଭିଡ଼ିଓ ଆମେ ଦେଖିବା। ତ ଗତକାଲିର ଆଜି ଭିଡ଼ିଓରେ କଣ ଏଇଠି ହଉଛି? ଦେଖନ୍ତୁ, ମୁଁ ବସିଗଲି ପ୍ରିପାରେସନ୍ରେ ପନିପରିବା ଛୁଇଁ କାଟିବାର। ଆଳୁ ତରକାରୀ। ଆଜି କିଏ ଆସୁଛି? ଆଜି ଆମ ଘରକୁ ଜଣେ ଅତିଥି ଆସିବେ। ଆପଣମାନେ ଭିଡ଼ିଓରେ ୱାଚ୍ ରୁହନ୍ତୁ, ଜାଣିପାରିବେ କିଏ ଆସୁଛନ୍ତି। ସେଥିଲାଗି ଭିଡ଼ିଓଟା ଶେଷ ଯାଏଁ ଦେଖ। ଆମର ଏଠି ପୁରା ରେଡି ହେଇସାରିଲାଣି। ଆମର ଆଜି ଆସିବ ଆମ ବଡ଼ ନାନୀର ଝିଅଟେ ହେଇଥିଲା, ତ ସିଏ କେବେ ଆସିନଥିଲେ ଘରକୁ। ଆମ ଝିଅ ବି ଆସିନଥିଲା। ତ ହେଉଛି ଆଜି ହେଉଛି ମୋ ବଡ଼ ନାନୀ ଆସିଛି। ତ ଏଇଠି ଦେଖନ୍ତୁ, ଆମ ଝିଅର ଫେସ୍ ମୁଁ ଆପଣମାନଙ୍କୁ କେବେ କ୍ୟାମେରା ସାମ୍ନାକୁ ଆଣିନି, ଆଜି ପ୍ରଥମେ ସେୟାର କରୁଛି। କାହିଁକି ନା ଛୋଟ ଛୁଆ ଥିଲା ନା, 5-6 ମାସ ହେଇଗଲାଣି ସେ ଏବେ। ତ ତା ଭିତରେ ମୁଁ କହିଥିଲି ଆମ ଝିଅର ଗୃହ ପ୍ରବେଶ କରିବା ପାଇଁ। ତ ଆମ ଝିଅକୁ, ମୋ ସାନ ଭଉଣୀ ଲକ୍ଷ୍ମୀକୁ କହିଥିଲି। ମୁଁ କହିଲି, ମୁଁ ସେମାନେ ଆସିକି ପହଞ୍ଚିଗଲେ, ମୁଁ ରୋଷେଇବାସ ସାରିଲା ଭିତରେ ମୁଁ ଯାଇଥିଲି ଛକକୁ ତାଙ୍କୁ ଆଣିବା ପାଇଁ। ମୋ ଝିଅ ଏଇଠି ଗୋଲାପ ଫୁଲରେ ସବୁ ଜିନିଷପତ୍ର ବାଗେଇକି ରଖିଥିଲା। ମୁଁ ତାକୁ କହିଥିଲି ଏମିତି ସବୁ କରିଦେବା ପାଇଁ। ସେ ତାର ଯେମିତି ଯାହା ପାଇଲା, ଛୋଟ ଛୁଆଟି, ବାଗେଇକି ରଖିଛି। ଆଉ ତ ଏଇଠି ଦେଖନ୍ତୁ ଆମ କୁନି ବେବିର ଫେସ୍। କଣ କହିଦଉଛି? ତ ଖରାବେଳ ଖାଇବା ଡାଲମା, ପଣସ କଠା ହେଇଥିଲା। ରାତିରେ ଆମର ଆଜି ରୁଟି ଆଉ ମିଠା। ତ ଆଜି ଆମେ ଆଉ କିଛି ଖାଇବା କରିନଥିଲୁ। ବହୁତ ଦିନ ପରେ ଦେଖା ହେଇଥିଲା ବୋଲି ଗପି ଗପି ଟାଇମ୍ ପଳେଇଥିଲା। ଆଜି ପାଇଁ ଏତିକି। ଦେଖା ହେବା ଗୋଟେ ନ୍ୟୁ ଭିଡ଼ିଓରେ। Thank you for watching. Jay.